ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଏଠି ବର୍ଷା ଛାଡ଼ିଗଲା ପରେ ନା, ଗୋଟେ ସପ୍ତାହ ପୁରା ବର୍ଷା ହେଲା, କିନ୍ତୁ ବର୍ଷା ଛାଡ଼ିଗଲା ପରେ ବହୁତ ଖରା ହେଉଛି ଆଉ ଏତେ ଗରମ ହେଉଛି ଯେ କି ରହି ହେଉନି। କିନ୍ତୁ ଏଠି ବହୁତ ସୁନ୍ଦର ସୁନ୍ଦର ଆମର ଯେଉଁ ବଡ଼ ଟଗର ଫୁଲ ଫୁଟିଛି, 2 3ଟା ମାତ୍ର ଫୁଲ ଫୁଟିଛି। ମୁଁ ଆର ବର୍ଷ ଏହାକୁ ଲଗେଇ ଦେଇକି ଯାଇଥିଲି, ଏ ବର୍ଷ ପୁରା ଏତେ ସୁନ୍ଦର ଫୁଲ ହେଉଛି। କିନ୍ତୁ ଏ ଗଛ ଯେତେବେଳେ ବଡ଼ ହେବ ନା, ସେତେବେଳେ ବହୁତ ଭଲ ଫୁଲ ଫୁଟିବ। ଏପଟେ ଆମ ଘର ଛା ହେଇନି, ଆଉ ଏଠି ବାଉଁଙ୍ଗ ଗୁରା ସବୁ ନଡ଼ିଆ ବାଉଁଙ୍ଗ ଗୁରା ପଡ଼ିଛି, ହାଣିବାକୁ ବି କେହି ନାହାନ୍ତି। କିଏ ହାଣିବ? ବାପା ଥିଲେ ଆଗେ, ବାପା ହାଣୁଥିଲେ। ବାପା ଗଲା ପରେ ଆମ ଘରେ ଆଉ କେହି ନାହାନ୍ତି, ମୋ ବୋଉ ଏକୁଟିଆ ଆଉ ମୁଁ। ମୁଁ ତ ହାଣିପାରେନି ନା, ଏଠି କାହାକୁ ପଇସା ଦେଲେ ସିଏ ହାଣିବେ, କିନ୍ତୁ ଆଉ କେହି ଶୁଣୁନାହାନ୍ତି। ଘରେ ଯଦି କିଏ ରୁହନ୍ତେ ତାହେଲେ ସେ କିଏ ଶୁଣନ୍ତେ, କିନ୍ତୁ ବୁଢ଼ୀ ଲୋକଟା କଥା କେହି ବି ଶୁଣୁନାହାନ୍ତି। ତେଣୁ ସବୁ ପଡ଼ିଛି, ମୁଁ ଭାବୁଛି ମୁଁ ଗୋଟେ ଗୋଟେ କରିକି ସବୁ ହାଣିବି। ଏପଟେ ଯେମିତି ସକାଳ ହେଇଛି, ମୋ ବୋଉର ନୀତିଦିନିଆ କାମ, ସକାଳୁ ଉଠି ସେ ଚା କରିବ ଆଗେ। କିନ୍ତୁ ମୁଁ ଉଠିଲା ବେଳକୁ ଖରା ହେଇସାରିଲାଣି। ଆଉ ସକାଳେ ଉଠିକି ସେ କ'ଣ କରିଛି? ଏଠି ଆଳୁ ସିଝେଇ ଦେଇଛି ଆଉ କହୁଛି, ମାଲୋ ଚାଲ ଯିବା, ଆଜି କ'ଣ ଖାଇବା କହ। ମୁଁ କହିଲି ପ୍ରଥମେ ଆମେ ଏଠି ରୋଷେଇ କରିବା। କିନ୍ତୁ ତାପରେ ମୋ ବୋଉର ମନ ବଦଳିଗଲା, କହିଲା ପଖାଳ ଗୁରା ଥୁଆ ହେଇଛି ଆଉ ଫୋପାଡ଼ିବା? ନାଇଁ, ଆମେ ଫୋପାଡ଼ିବାନି, ଚାଲ ଆମେ ଅଣ୍ଡା ସିଝେଇଦେବା। ଆଉ 2ଟା ଖଣ୍ଡେ ଅଣ୍ଡା ଆମଲେଟ୍ କରିଦେଲୁ, ମା ଝିଅ ଛୁଆ ମିଶିକି ଆମେ ପଖାଳ ଖାଇଦେଲୁ। ଆଉ ଖରା ଏତେ ଜୋର ହେଲାଣି, ପଖାଳ ମୁଠେ ଖାଇକି ତୋରାଣି ପିଇଦେଲେ ନା ପୁରା ମନ ଶାନ୍ତି। ଆମ ଓଡ଼ିଆ ଘରେ ପଖାଳ, ବାସି ପଖାଳର ଯେଉଁ ମଜା ସେଠି ଆଉ କେଉଁଠି ଅଛି? ଏପଟେ ଶାଗ ଗୋଟେ ଆମ ପଡ଼ିଶା ଘର ଝିଅ ଅଛନ୍ତି, ସିଏ ଆଣିକି ଦେଇକି ଗଲେ, ଆଉ ଶାଗ ଭଜା ତା ସହିତ ଖାଇକି ପୁରା ମଜା ଆସିଗଲା। ବୋଉ କ'ଣ କଲା? କହିଲା ପାଉଁରୁଟି ବାଲା ଆସିଛନ୍ତି, ମା ଲୋ ପାଉଁରୁଟି ରଖିବୁ? ମୁଁ କହିଲି ମୋ ବୋଉଟା ମନ କରିଛି ଆଉ ମୁଁ ତା ଲାଗି ପାଉଁରୁଟି ରଖିବିନି? ମୁଁ କହିଲି ହଁ, ନେଇକି ଆସେ। ସେଇଠୁ ସେ ନେଇକି ଆସିଲା ଆଉ କହୁଛି, ମା ଏଇଟା 20 ଟଙ୍କା, ଏଇଟା 10 ଟଙ୍କା, ଏଇଟା ଯେଉଁ ମିଠା ପାଉଁରୁଟିଟା ଏଇଟା ନେଲା 30 ଟଙ୍କା, ସମୁଦାୟ ହେଲା 70 ଟଙ୍କା, ଦେ ମୋତେ। ମୁଁ କହିଲି ହଉ। ଆଉ ସେୟାକୁ ମୁଁ କହିଲି, ବୋଉ ଏ ଭଲ ଲାଗିବ? କହିଲା ହଁ, ଭଲ ଲାଗିବ। ମୁଁ କହିଲି ମୁଡ଼କି ତ ମୁଁ ଖାଇଛି, କିନ୍ତୁ ଏଇଟା ନୂଆ ମୁଁ ଦେଖୁଛି, ଆଉ ଖାଇକି ଦେଖିବା। ଆଉ ଏପଟେ ଠିକ୍ ଯେମିତି ଖରାବେଳ ହେଇଛି ନା, ଆସିଲା ଅମୃତଭଣ୍ଡା ବେପାରୀ। ଆଉ ଆସିକି ସେ ଯେମିତି ଡାକିଲେ, ମୋ ପୁଅ ନେଲା ପଇସା ଆଣିବା ଲାଗି। ଆଉ ଅମୃତଭଣ୍ଡା ହେଇ ଆଣିଛି 3ଟା, ଉଠିଲା କିଲୋରେ, ନେଇକି ସେ ଘର ଭିତରକୁ ଆସିଲା, କହିଲା ମାମା ନେ। ଏପଟେ ରାତି ପାଇଁ ବୋଉ କହିଲା, ଆଜି ଆମେ ଦିନରେ ପଖାଳ ଖାଇଛେ, ରୁଟି ଆଉ କରିବାନି, ପୁଅ ପାଇଁ ତୁ ବରା କର। ମୁଁ ବିରି ପକେଇ ଦେଇଥିଲି ସକାଳୁ, ଆଉ ବରା କରିବା ପାଇଁ ବାଟିକି ମୁଁ ଏଠି ବରା କଲି। ସେତେବେଳକୁ ରାତି 7ଟା ହେଇଗଲାଣି। ବୋଉ କହୁଛି ଜଲ୍ଦି ଜଲ୍ଦି ଆମେ ଚାଲ କରିବା। ମୁଁ କହିଲି କାହିଁକି? ନା ଲାଇଟ୍ ଯଦି ପଳେଇବ ଆହୁରି ଅସୁବିଧା ହେବ। ମୁଁ କହିଲି ହଁ, କାରଣ ଲାଇଟ୍ ଆମର ଏଠି କେତେବେଳେ କେମିତି ପାୱାର କଟ୍ ହେଉଛି, ଠିକ୍ କେତେବେଳେ 7ଟାରେ ଯାଉଛି ତ କେତେବେଳେ 8ଟାରେ ଯାଉଛି, କିନ୍ତୁ ଠିକ୍ ନାହିଁ। ଏପଟେ ମୁଁ ବରା କଲି, ଆଉ ମୋ ପୁଅ ବରା ହଉ ହଉ ତାକୁ ଏତେ ପ୍ରିୟ, ସେ ମାନେ ଆମ ଘରକୁ ଆସିଲେ ହିଁ କହିବ ମୋତେ ବରା କର, ମୁଁ ଖାଇବି ମୋ ମାମା ପାଖରେ। ସେଠୁ ମୁଁ କ'ଣ କଲି? ଏଠି ବରା କରିସାରିକି ଆଉ ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ ବରା ପୁରା ଖୁସିରେ ମୋ ବୋଉ, ମୋ ପୁଅ, ଆମେ ସମସ୍ତେ ଖାଇଲୁ। କିନ୍ତୁ ମୋର ହେଲା, ମୁଁ କହିଲି ନାଇଁ ବୋଉ, ମୋର ଗ୍ୟାସ୍ ହେଇଗଲାଣି ବସିକି ଏତେ ଗରମରେ। ତ କହିଲା କ'ଣ କରିବା? ମୁଁ କହିଲି କିଛି ନାହିଁ, ତମେ ସବୁ ବରା ଖାଅ, ମୁଁ କିନ୍ତୁ ଗୋଟେ ଖାଇବି, ମୋର ଏବେ ଇଚ୍ଛା ନାହିଁ, ରଖିଦେ, ସକାଳୁ ମୁଁ ଚାରେ ବାସି ବରା ଖାଇବି, ମୋତେ ତୁ ପଖାଳ ଦେ। କହିଲା ହଁ, ପଖାଳ ଅଛି। ପୁଅ ପୁରା ଖୁସିରେ ବରା ଖାଉଥିଲା, ଆଉ ମୁଁ ପଖାଳ ଆଉ ଶୁଖୁଆ ଭାଜିକି ମୋର ଆରାମସେ ଖାଇଲି। ମୋତେ ପଖାଳ ମୁଠେ ହେଲେ ନା ପୁରା ଶାନ୍ତି, ଆଉ କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।